ନମସ୍କାର, ସ୍ୱାଗତ କରୁଛେ ମୋର ଚ୍ୟାନେଲ କେ, ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ କେ। କେନ୍ତା ଅଛନ୍ ଆପଣ ମାନେ? ମୁଇଁ ଭଲ ଅଛେ, ଆଶା କରୁଛେ ଆପଣ ମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆମର ଆଡ଼େ ଶୀତ ଶୀତ ଲାଗଲାନ ଟିକେ। ଆମେ ଯେତେବେଳେ ଗାଁକେ ଯାଇଥିଲୁ ନା, ବହୁତ ଶୀତ ଲାଗୁଥିଲା, ବୋଲେ 2 ଦିନେ ଥଣ୍ଡା ଏତେ ବଢ଼ିଗଲା ଯେ ପୁରା ବୋଲେ ଶୀତ ମାସ ଲେଖେନ୍ ପୁରା ଲାଗିଗଲା। ଆଉ ଏଇଟା ପାଟନା ଆଡ଼କେ ଆସିଲାକେ ବି ଶୀତ ଲାଗୁଛେ, ଥଣ୍ଡା ଲାଗୁଛେ। ଆପଣମାନଙ୍କ ଆଡ଼େ କେନ୍ତା ଲାଗୁଛେ, ଶୀତ ଲାଗୁଛେ କେନ୍ତା ଲାଗୁଛେ ପ୍ଲିଜ କମେଣ୍ଟ କରିବେ ଆର କହିବେ। ବୋଲେ ଏତିକି ବେଲେ ଟିକେ ବୋଲେ ସେ 12 ବଜେ ଆଡ଼େ ଟିକେ ଗରମ ଗରମ ଲାଗୁଛେ, ନହେଲେ ସକାଳୁ ବହୁତ ଥଣ୍ଡା ଲାଗୁଛେ, ରାତି ବି ଥଣ୍ଡା ଲାଗୁଛେ। ଆଉ ମୁଇଁ ଜଲଖିଆ ନି ବନାବାର ତେଲ, ଏଇଟା ସକାଳ ଟାଇମ୍ ଏ ଜଲଖିଆ ନି ବନାବାର ତେଲ। ମୁଇଁ ବିରି ଚାଉଲ ଗୁତରିଛେ ଆଉ ନଡ଼ିଆ ଅଛେ, ତାର କାଣା ଗୋଟେ ବନାମି ବୋଲଛେ, ଜାଣା ବି ବନାଲେ ଦେଖାମି ଆପଣମାନଙ୍କୁ। ଆଉ ପନିର ଗୁରସ ଚିଡ଼େଇଛେ ମୁଇଁ, ପନିରର କାଣା ଗୋଟେ ବନାମି। ଚାଲ ମୁଇଁ ଯାଏସି ରନ୍ଧା ଘରକେ, ଜଲଖିଆ ବନେଇ ଦେସି ଆଗ, ଯିମା ରନ୍ଧା ଘରକେ। ଏଇଟା ମୁଇଁ 2 ଗିନା ଚାଉଲ ଆଉ 1 ଗିନା ବିରି ଦେଇଥିଲି, ଏଇଟାକେ ପିଠା ବନାମା। ସେ ମୁଆଁ ପିଠା ନି ବୋଲସନ୍ କେ, ଯେନ୍ ଗଞ୍ଜରେ କପଡ଼ା ଲଗେଇ କରି ଯେନ୍ ବନାସନ୍ ଯେ, ହେନ୍ତା କରି ବନାମା। ଏଇଟା ନୁନ୍ ଟିକେ ଦେମା, ଏଥିରେ ନୁନ୍ ବି ଦେଇଦେଲି ନ, ବୋଲେ ଦେଖେଇ ଦଉଛେ ଖାଲି ନୁନ୍ ଟିକେ ଦେମା ବୋଲିକିରି ମୁଇଁ ନୁନ୍ ଦେଇ ଦେଇଥିଲି। ବାଟି ସାରିଲା ପରେ ଏକା ମୁଇଁ ନୁନ୍ ଦେଇଥିଲି। ଏଇଟା ରାତି ମୁଇଁ ବାଟି ଦେଇଥିଲି, ବୋଲେ 8 ଘଣ୍ଟା ହେଲା ନ ରଖି ଦେଇଥିଲି ତାହାକେ ବାଟିକରି। ଏବେ ଟିକେ ଭଲ କରି ଘାଣ୍ଟି ଦେମା। ଏଇଟା ନଡ଼ିଆ ଏ ଫାଲି ନଡ଼ିଆ ମୁଇଁ କୁରି ଦେଇଛେ, ଏଥିରେ ଚିନି ଦେମା। ଚିନି ଦେଇ ଦେଇକରି ମିଶାମା ଏତାକେ ଭଲ କରି, ଚିନି ଟିକେ ବେଶୀ ଦେବେ ବେଲେ ମିଠା ମିଠା ଲାଗିଲେ ଟିକେ ଭଲ ଲାଗ୍ବା। ମିଶେଇ ଦେମା ଚାମଚରେ ତାହାକେ, ଇଟା ଇ ଗଞ୍ଜରେ ମୁଇଁ ଇ ଗ୍ଲାସ୍ରେ 1.5 ଗ୍ଲାସ୍ ପାଣି ନେଇଛେ, 1 ଗ୍ଲାସ୍ ଆଉ ଆଉ ଅଧା ନେଇଛେ। ଇଟା କପଡ଼ା ଧୋତି କପଡ଼ା, ଏଇଟା ଧୋତି କପଡ଼ାକେ ଏନ୍ତା କରି ବାନ୍ଧି ଦେମା, ପୁରା ଟାଇଟ୍ କରିବେ, ଟାଇଟ୍ କରି ବାନ୍ଧି ଦେମା। ଇଟା ଏଇ ସାଇଡ଼୍ରେ ଗଣ୍ଠେ ଦେଲେ ବି ହେସି, ମୁଇଁ ଇଟା ରବର୍ ଗୋଟେ ବାନ୍ଧିଦେମି ଏଠାନ୍କେ। ମୁଇଁ ସାଇଡ଼୍ରେ ବେଲେ ଗଣ୍ଠେ ନି ଜାନେ, ହେଥିଲେ ମୁଇଁ ରବର୍ ଗୋଟେ ବାନ୍ଧିଦେଲି, ଏଇଟା ଏତ୍କି ଟାଇଟ୍ ରହିବା। ଏବେ ଏଇଟା ଗ୍ୟାସ୍ରେ ମୁଇଁ ବସେଇଦେଲି ଗଞ୍ଜକେ, ଏବେ ଏଇଥିରେ ଦେମା ବେଟର୍, ଥରେ ଦେଇଦେମା। ଏଇଟା 2 ଡୁଆ ଆମି ଦେଇଦେଲି, ଏତାର ଉପରେ ନଡ଼ିଆ ଦେଇଦେମା। ନଡ଼ିଆକେ ଭାଜିକରି ବି ଦେସନ୍, ବାକି ମୁଇଁ ନି ଭାଜି, ନଡ଼ିଆରେ ଚିନି ସାନି ଦେଇକିରି ସେଟା ମୁଇଁ ଦଉଛେ। ଏଇଟା ବିନା ଅଏଲ୍ ଅଏଲ୍ ନା କାଣା କିଛୁ ନି ଲାଗେ, ଏଇଟା ପୁରା ହେଲ୍ଦି ନାସ୍ତା ଏ। ଟମାଟୋ ଚଟନି ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି, ସାମ୍ବର୍ ବି ବନେଇ ପାରିବେ ଆପଣମାନେ, ସାମ୍ବର୍ରେ ବି ବହୁତ ବଢ଼ିଆ ଲାଗ୍ସି। ଏଇଟା ତାର ଉପରେ ନଡ଼ିଆ ଦେଇଦେମା, ତାର ଉପରେ ଆଉ 2 ଡୁଆ ଫେର ଦେଇଦେମା। ମଝିରେ ନଡ଼ିଆ ରହିଯିବା, ଆଉ କାଟିଲେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ଢାପି ଦେମା ଗୋଟେ ପ୍ଲେଟ୍, ଯେନ୍ତାକି ତାର ଭାପ କେହିନି ଆଡ଼େ ନେଇ ଯାଉଥିବା, ପୁରା ସବୁ ରହିଯାଉଥିବା ହେନ୍ତା ପ୍ଲେଟ୍ଟେ, ପୁରା ଢାପି ହଉଥିବା ଯେନ୍ତା ହେନ୍ତା ପ୍ଲେଟ୍ଟେ ଢାପି ଦେମା। ଦେଖୁନ୍ କେନ୍ତା ଫୁଲି ଗଲାନ, 5 ମିନିଟ୍ ପରେ, 5 ମିନିଟ୍ ପରେ ହେଇଯାଏସି। ଏଇଟା ଆମେ ଚାମଚରେ ଦେଖୁଛେ ନେଇ ଲଟକିବାର, ପୁରା ହେଇଗଲାନ, ସିଝିଗଲାନ, କାଢ଼ି ଦେମା ଏଇଟା ଗୋଟେକେ। ଏଇଟା ବଢ଼ିଆ କାଢ଼ି ବି ବଢ଼ିଆ ହଉଥିଲା, ବିନା ତେଲର ନାସ୍ତା ମୋର ହଜବେଣ୍ଡକେ ବହୁତ ବଢ଼ିଆ ଲାଗ୍ସି, ହେଲ୍ଦି ନାସ୍ତା। ପରିକେ ଭଲ ନି ଲାଗେ, ପରି କମ୍ ଖାଇଲା, ବାକି ସେ ଖାଇଲେ ବିନା ଅଏଲି ନାସ୍ତା ବହୁତ ବଢ଼ିଆ ଲାଗ୍ସି। ଆଉ ଛନା ଛୁନି ଦେଲେ କହେସନ୍ ମୁଇଁ ତେଲ ବେଶୀ ନି ଖାଏ ବୋଲିକିରି କହେସନ୍, ଆଉ ଏନ୍ତାଟା ଦେବା ବୋଲେ ଖାଏସନ୍। ମୁଇଁ ସାମ୍ବର୍ ନି ବନେଇନ, ଟମାଟୋ ଚଟନି ବନେଇଥିଲି। ଏଇଟାକେ କାଟି ଦେମା, ଆଉ ଥରେ ଏଇଟା ମୁଇଁ ବସେଇ ଦଉଛେ।
ପରି କେବେ ଦେଖିନି ଥାଇ ଏନ୍ତା ବନାବାରଟା ତ ସେ ବୋଲୁଥିଲା କିନି ପଡ଼ିଯିବା ଏଟା ତଲେ ପଡ଼ିଯିବା ବୋଲେ ସେ ପ୍ୟାନ୍ରେ ପଡ଼ିଯିବା ବୋଲୁଥିଲା ଏଟା ସବୁ ନଡ଼ିଆ ଦେଇଦେଲି ତାର ଉପରେ ଫେର୍ ବେଟର୍କେ ଦେଇଦେମା ଏଟା ଟିକେ ଖଟା ଖଟା ବେଲେ ବାସି ରହିଥିସି ପିଠଉ ତ ଟିକେ ଖଟା ଖଟା ଲାଗ୍ସି ଆଉ ଟିକେ ମିଠା ମିଠା ବି ଲାଗ୍ସି ନଡ଼ିଆ ଚିନି ଦିଆ ହେଇଥିସି ଯେ ଏଟା ଦେଖୁନ୍ ଏଟା ବି ହେଇଗଲା ଏଟା ଆମେ କାଢ଼ି ଦଉଛେ ବହୁତ ବଢ଼ିଆ କାଢ଼ି ହଉଥିଲା ହେଲେ କପଡ଼ାରୁ କାଢ଼ିଲାଟା ବହୁତ ବଢ଼ିଆ ହଉଥିଲା ଏଟା ଦେଖୁନ୍ ଏଟା ଆମେ କାଟି ଦେଇଥିଲି ଅଧା ସେଟା ଅଧା ମୁଇଁ ଖାଇଦେଲି ନ ସେଥିରୁ ଅଧା ଦେଖୁନ୍ ଏଟା କାଟିଦେବା ମଝିରେ ନଡ଼ିଆ ଦିଶୁଛି ଦେଖୁନ୍ କେତେ ବଢ଼ିଆ ସ୍ପଞ୍ଜି ବି ହେଇଥିଲା ମତେ ଏନ୍ତା କରି ବନାଲେ ବଢ଼ିଆ ଲାଗ୍ସି ମୁଁ ଇଟିଲି ବି ଏନ୍ତା କରି ବନାସି ଇଟିଲି ବନାଲେ ବି ନଡ଼ିଆ ଦେଇକରି ବନାସି ମତେ ଭଲ ଲାଗ୍ସି ଦେଖୁନ୍ ଆମର ମୁଆଁ ପିଠା ଏଟା ପନିର ବନାମା ପନିର କେ ମୁଇଁ ଛାନି ଦେଇଛେ ଏଇଟା ବୋଲେ ଘରେ ମୁଇଁ ବନେଇଥିଲି ଏଇଟା ଘରେ ବନାଲା ପରେ ଦେଖୁଁ କେତେ ସଫ୍ଟ ଆଉ ବଜାରୁ କିଣିଲାଟା ପୁରା ଟାନ୍ କର୍ସି ଏଇଟା ଛାନି ଦେଲାକେ ବି ଦେଖୁଁ କେତେ ପୁରା ସଫ୍ଟ ଲାଗୁଛି ଦେଖୁନ୍ ଏଇଟା ମୁଇଁ କଢ଼େଇ ବସାଲି ତ ତେଲ ଦେଇ ଦେଇଛେ ମୁଇଁ ଆଉ ଟିକେ ତେଲ ଦେମା ଏଇଟା ଦେଖୁନ୍ ଅଦା ଲେସୁନ୍ ପେଷ୍ଟ ଏଇଟା ଅଦା ଲେସୁନ୍ ଆଉ ପିଆଜ କମ୍ ଦେଇଛେ ପିଆଜ ବି ଦେଇଛେ ଟିକେ କମ୍ ଦେଇଛେ ବାକି ଅଦା ଲେସୁନ୍ ଆଉ ପିଆଜର ଏଇଟା ପେଷ୍ଟ ବନେଇଛେ ଆମେ ଆଉ ଏଇଟା ହେଉଛି ଟମାଟୋ ଏଇଟା ଦୁଇଟା ଟମାଟୋ ଦୁଇଟା ଟମାଟୋ ଏଇଟା ପ୍ୟୁରି ବନେଇଛେ ଟମାଟୋ ଟିକେ ଲାଲି ଦିଶାଇ ହେଇଥିଲେ ଏଇଟା ଏନ୍ତା ଦିଶେ ତାର କଲର୍ ଆଉ ଏଇଟା ଦେଖୁନ୍ ଏଇଟା ହେଉଛି ମଗଜ ଆଉ କାଜୁ ମୁଇଁ 10ଟା କାଜୁ ଦେଇଛେ ଆଉ ମଗଜ ଏତିକି ଦେଇଛେ ଏତିକି ମଗଜ ଦେମା 10ଟା କାଜୁ ଏତିକି ମଗଜ ମଗଜ ଟିକେ କମ୍ ଦେଇଛେ କାଜୁ 10ଟା ଦେଇଛେ ଆଉ ମଗଜ ଇଟା ଦେଇକରି ପେଷ୍ଟ ବନେଇଛେ ଏଇଟା ଆମେ ଏଥିରେ ପିଆଜ ଦେଇଦେମା ଏବେ ଏଇଟା ଗୋଟେ ପିଆଜ ମୁଇଁ କାଟିଛେ ବଟା ଗୋଟେ ପିଆଜ ପିଆଜକେ ଭାଜିଦେମା ଲାଲ କରି ପିଆଜ ଲାଲ ହେଇଗଲା ଏବେ ଏଥିରେ ଅଦା ଲେସୁନ୍ ପେଷ୍ଟ ଦେମା 2 ଚାମଚ ଦେମା ଆଉ ମିଶେଇ ଦେମା ଭାଜିଦେମା ଟିକେ ତାକେ ଭଲ କରି ଏବେ ପିଆଜ ଟିକେ ଲାଲ ହେଇଗଲାନ ବୋଲେ ସେ ଅଦା ଲେସୁନ୍ ପେଷ୍ଟ ହଲଦି ଦେମା ଏଥିରେ ଆଉ ମିର୍ଚା ଗୁଣ୍ଡ ଦେମା ଆଉ ମିଶେଇ ଦେମା ଟମାଟୋର ପେଷ୍ଟ ଦେମା ମିଶେଇ ଦେମା ତାହାକେ ଭଲ କରି ଏବେ ଏଥିରେ ନୁନ୍ ଦେମା ଏବେ ଟିକେ ଏଇଟାକେ ଢାପି ଦେମା ଧନିଆ ଗୁଣ୍ଡ ଟିକେ ଦେମା ଆଉ ଜିରା ଗୁଣ୍ଡ ଟିକେ ଦେମା ମିଶେଇ ଦେମା ତାହାକେ ତେଲ ଛାଡ଼ି ଦେଉଛେ ଏବେ ଏଥିରେ ପ୍ୟାନ୍ ଟିକେ ଦେମା ଦେଖ
ପାଣି ଟିକେ ଦେଇକରି ମିଶେଇ ଦେମା ଭଲ କରି। ପନିର ଥରେ ରାନ୍ଧି ଦେଖିବେ ଏନ୍ତା କରି ବଢ଼ିଆ ଲାଗ୍ସି, ଟ୍ରାଏ କରି ଦେଖିବେ ଘରେ। ଏବେ ଏଥିରେ ସେ ପେଷ୍ଟ ଯେ ପେଷ୍ଟ ଯେମିତିକା ଯେନ୍ ମଗଜ ଆଉ କାଜୁର ପେଷ୍ଟ ଏଥିରେ ଦେଇଦେମା। ଆଉ ଟିକେ ମିଶିକି ମୁଇଁ ଦେଇଦେଉଛେ। ଆଉ ଟିକେ ପାନ୍ ଦେମା ବୋଲେ ଗ୍ରେଭି ଟିକେ ରହିବା, ସେଥିରେ ଆଉ ଟିକେ ପାନ୍ ଦେଇଦେମା। ଏନ୍ତା ଗ୍ରେଭି ଆପଣମାନେ ବନେଇକିରି ରଖି ବି ପାରିବେ 7-8 ଦିନ, ଟିଫିନ୍ରେ ଏୟାର କଣ୍ଟେନର୍ ଜାର୍ରେ ରଖି ବି ପାରିବେ। 7-8 ଦିନ ତକ ରଖିଲେ ବି କିଛି ଖରାପ ନ ହୁଏ। ସେତ୍କି ଦେମା ଏଇଟା, ଏଇଟା ଫୁଟା ଲାଗୁ ରସେ ଦେମା ଏଇଟା। ପନିର ଦେଇଦେମା, ଆଉ ମିଶେଇ ଦେମା। ଟିକେ ଫୁଟବା ଏଇଟା, 5 ମିନିଟ୍ ଫୁଟବା। ଗ୍ରେଭି ଟିକେ ପୁରା ଚପଚପା ହେବା, ଏଠି ଟିକେ ଅଛି, ଏଇଟା ଟିକେ ସବୁ ଅଟିଯିବା। ଏଇଟା ଏଇଟା ଫୁଟବା, ଟିକେ ଟିକେ ଢାପି ଦେମା ଏଇଟାକେ 5 ମିନିଟ୍। ଚିନି ଟିକେ ଯାଇଥିଲେ ଦେମା, ଦେଖୁନ ଏତିକି ଦେମା, ଟିକେ ଯାଇଦେମା। ଟିକେ ଦେମା, ହଁ ମିଶେଇ ଦେମା। ଦେଖୁନ ଇତାର ଗ୍ରେଭି ଏତ୍କି ଏକା ରହିବା, ଏତ୍କି ଏତ୍କି ବହଲିଆ ରହିବା। ଏବେ ଏଥିରେ ଟିକେ କସୁରୀ ମେଥି ଦେମା। ଏଇଟା ମୁଁ ଇ ସାଇଡ୍ କେ ଧରି ଆଇଲି ବୋଲେ ଇ ସାଇଡ୍ରେ ଫେର୍ ମୁଇଁ ମାଛ ବନାମି, ଛୋଟ ମାଛ ବନାମି ଇ ସାଇଡ୍ରେ। କଢ଼େଇ ବସେଇଛି ମୁଇଁ, ଦେଖୁନ ଏବେ ଏଥିରେ କସୁରୀ ମେଥି ଟିକେ ଦେମା। ଏଇଟା ମୁଇଁ ଘରେ ବନେଇଥିଲି, ଦେମା ଟିକେ ମେଥି ଦେଲେ ଟିକେ ତାର ବାସ୍ନା ବଢ଼ିଆ ହେସି। ଆଉ ମିଶେଇ ଦେମା, ବେଶୀ ମୁଇଁ ଘାଟିବି ବୋଲେ ଏଇଟା ଘରେ ବନାଲା ପନିର ତ ବିଲିଯିବା ବେଶୀ ମୁଇଁ ଘାଟିଦେଲେ, ସେଥିଲାଗି ମୁଇଁ ଟିକେ ଟିକେ କରି ଘାଟୁଛେ। ବଜାରର ପନିର କାଣା କି ଟିକେ ଟାନ୍ ଥିସି, ଏଇଟା ଘରେ ବନାଲା ଏଇଟା ଛାଣିଲା ପରେ ବି ପୁରା ବିଲି ଯାଉଛି। ଦେଖ ହେଇଗଲା ଆମର ପନିର।